ନମସ୍କାର ସାଙ୍ଗମାନେ। ଆଜି ସନ୍ଧ୍ୟାବେଳେ ଆମ ନନା କହିଲେ, ଟିକେ ପିଆଜି ପାଗଟା କର, ଖାଇବା। ଯାହା ତ କୌଣସି କାମରେ ବ୍ୟସ୍ତ ଥିଲା, ତ ମୁଁ ଲାଗି ପଡ଼ିଲି ପିଆଜ ଆଉ କଞ୍ଚାମରିଚ କାଟିବାରେ। ଆପଣମାନେ ନିଶ୍ଚୟ ଭାବୁଥିବେ ନନା କିଏ? ତ ନନା ହେଉଛନ୍ତି ଆମ ଶ୍ୱଶୁର। ଏଇଠି ମୋ କଟିଂ ସ୍ପିଡ୍ ଉପରକୁ ଯିବେନି ଆଜ୍ଞା। ଏଇଟା ହେଉଛି ଏଡ଼ିଟିଂର କମାଲ। କିଛି ଦିନ ହେଲା ମୋ ମନ ବି ବଡ଼ ଖୁସି ଖୁସି ଅଛି, କାହିଁକିନା ମୋର 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି। ମୁଁ ତ ଏତେ ଖୁସି ଅଛନ୍ତି କି ଯେମିତି ମୋର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି। 1 ମିଲିୟନ୍ ହେଇଗଲେ ମୁଁ କ'ଣ କରିବି କେଜାଣି। ଥାଉ, ଦିନରେ ସ୍ୱପ୍ନ ଆମେ ଦେଖିବାନି। ଏଇଠି ଆମେ ପିଆଜି ପାଇଁ ପୁରା ପ୍ରିପାରେସନ୍ କଲା ପରେ ମୁଁ ତାକୁ ଲଗେଇଦେଲି କାମରେ କି ସେ ଛାଣୁ। ତ ଫାଇନାଲି ଆମର ପିଆଜି ବନା ସରିବାକୁ ଆସିଲାଣି। ଆପଣ ଦେଖିପାରିବେ, ଲୁକ୍ଟା ବହୁତ କ୍ୟୁଟ୍ ଆସିଛି। ତାପରେ ଆମେ ଛୋଟ ସେଲିବ୍ରେସନଟେ ପ୍ଲାନ୍ କରିଥିଲୁ। ତା ପୂର୍ବରୁ ଏଠି ଜାଗି ଏକ୍ସାଇଟେଡ଼ ହେଉଛି କେତେବେଳେ କେକ୍ କାଟା ହେବ, କାହିଁକିନା ମୁଁ ତାକୁ ଅଟକେଇକି ରଖିଥିଲି, ଜାଗି ଆଉ ଜଗୁନୁ କେକ୍ କାଟିବେ। ଏଇଠି ଛୋଟ କେକ୍ଟେ ଆମେ ସେଲିବ୍ରେଟ୍ କରିବା ପାଇଁ ବୋଲି ମଗେଇଥିଲୁ। ମାନ୍ଦୁକୁ ମୁଁ ବାରମ୍ବାର କହୁଛି କି ଚାକୁଟା ଧ, କେକ୍ କଟ୍ କରିବା, ହେଲେ ସେ ରାଜି ହେଉନି। ସାଥିରେ କେକ୍ ବି ଫ୍ରିଜ୍ ରଖା ହେଇଥିଲା, ତ କାଟୁ କାଟୁ ଚାକୁ ବି ଭାଙ୍ଗିଗଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ବାବା ସିଦ୍ଧେଶ୍ୱର।